ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଗାଧୋଇ ଆସିକି ପ୍ରଥମେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ଆସିଲି। ମୁଁ ଏଠି ଟିକେ ଶାଢ଼ୀ ହେରିକା ପିନ୍ଧିକି ବାହାରି ଗଲି ମାର୍କେଟ ଯିବା ପାଇଁ। ଗୋଟେ ବ୍ଲଡ଼ ଟେଷ୍ଟ କରିବାର ଥିଲା ଖାଇବା ପୂର୍ବରୁ, ସେଥିପାଇଁ କିଛି ଖାଇନଥିଲି, ବ୍ଲଡ଼ ଦେଇ ଦେଇକି ପଳେଇ ଆସିଲି। ତାପରେ ଏଠି ଆସିକି ଦହିବରା ଆଳୁଦମ ଟିକେ ଖାଇଦେଲି। ଦହିବରା ଖାଇବା ଆଉ ଦହି ପାଣି କେମିତି ପିଇବାନି ଯେ, ଦହି ପାଣି ପିଇ ଦେଇକି ତାପରେ ପୁଣି ବାହାରିଲି। ଗୋଟେ ଖାଇବା ପରର ଗୋଟେ ବ୍ଲଡ଼ ଟେଷ୍ଟ ଥିଲା, ତାକୁ ବି କରିକି ମେଡ଼ିକାଲ ଗଲି। ମେଡ଼ିକାଲରେ ଗଲାବେଳକୁ କେହି ବି ଡକ୍ଟର ନାହାନ୍ତି। ଏଠି ଗାଁ ବଡ଼, କିନ୍ତୁ ଡକ୍ଟର କେହି ବି ନାହାନ୍ତି। ବହୁତ ହଇରାଣ ହେବାକୁ ପଡ଼ୁଛି ଆଉ ବାହାରକୁ ଯିବାକୁ ବି ମଧ୍ୟ ପଡ଼ୁଛି। ତାପରେ ଘରକୁ ପଳେଇ ଆସିଲି। ଘରେ ଆସିକି ଫ୍ରେଶ୍ ହେଇକି ପୁଣି ତଳକୁ ଆସିଲି ଦିନ ବେଳର ରୋଷେଇ ବସେଇବା ପାଇଁ। ଏଇଠି ମୁଁ ଗୋଟେ ଗୋଟେ କରିକି ମାଛ ସବୁ ଛାଣିଦେଲି। ଆଜି ମାଛ ତରକାରୀ ହେବାର ଥିଲା। ତାପରେ ଏଠି ଆସିକି ଦେଖିଲା ବେଳକୁ ଝରକାରେ ବହୁତ ଜୋରେ ବର୍ଷା କୁଟିଲା। ତାପରେ ମୁଁ ଦିନ ବେଳର ଖାଇବା ସମସ୍ତେ ଖାଇଲେ ଆଉ ମୁଁ ବି ଖାଇଲି। ଖାଇସାରିକି ଟିକେ ଦିନ ବେଳେ ରେଷ୍ଟ ନେଲି। ତାପରେ ସନ୍ଧ୍ୟା ଦେଇକି ସନ୍ଧ୍ୟାବେଳେ ଗୋଟେ ଡାଳିମ୍ବ ଛଡ଼େଇକି ଖାଇଲି ଆଉ ନଡ଼ିଆ କରିଦେଲି, କାହିଁକିନା ପିଠା ହେବାର ଥିଲା। ତାପରେ ରାତି ବେଳର ରୋଷେଇରେ ମୁଁ ଏଠି ରୁଟି ଆଉ ସନ୍ତୁଳା କରିଦେଇଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।